କଟକ ସହରର ଅଧିକାଂଶ ସ୍ଥାନରେ ଏପର୍ଯ୍ୟନ୍ତ ସରିନାହିଁ ପଙ୍କ ଉଦ୍ଧାର କାମ। ଅଧା ପନ୍ତରିଆ ହୋଇ ପଡ଼ି ରହିଛି ଡ୍ରେନ୍ କାମ, ଆଉ କେଉଁଠି ମୁକୁଳା ଡ୍ରେନ୍ ସାଜିଛି ମରଣ ଯନ୍ତା। ସପ୍ତାହେ ମଧ୍ୟରେ ଓଡ଼ିଶା ଛୁଇଁପାରେ ମୌସୁମୀ। ବର୍ଷା ପୂର୍ବରୁ ଏଥର ନାଳଗୁଡ଼ିକରୁ ପଙ୍କ ଉଦ୍ଧାର କାମ ଶେଷ ହୋଇନଥିବାରୁ ଜଳବନ୍ଦୀ ସମସ୍ୟା ଉପୁଜିବା ଥୟ। ବର୍ଷା ପୂର୍ବରୁ ସହରର ସମସ୍ତ ଛୋଟ ବଡ଼ ନାଳରୁ ପଙ୍କ ଉଦ୍ଧାର କାମ ଶେଷ ହେବ କି ନାହିଁ ତାହା ବି ଦ୍ୱନ୍ଦ୍ୱରେ। ପ୍ରତ୍ୟେକ ବର୍ଷ ସହରରେ ପଙ୍କ ଉଦ୍ଧାର କାମ କେବଳ ନାଁକୁ ହେଉଛି ବୋଲି ସହରବାସୀଙ୍କ ଅଭିଯୋଗ। ମୌସୁମ ଆସିଲାଣି, କିନ୍ତୁ ସେଥିପାଇଁ କଟକ ମହାନଗର ନିଗମର ନିଦ ଭାଙ୍ଗି ନ ଭାଙ୍ଗିବା ଭଳି ଜଣାପଡ଼ୁଛି। କାହିଁକି ନା ନାଳ ନର୍ଦ୍ଦମା ସବୁ ଜାଗାରେ ସଫା ହେଉନି, ଯେଉଁଟା ବି ସଫା ହେଉଛି ସେଇ ନାଳ ନର୍ଦ୍ଦମାର ପଙ୍କ ଗୁଡ଼ାକ ପୁଣି ନାଳ ଭିତରକୁ ପଶିଯାଉଛି, ଯାହାକୁ ମଧ୍ୟରେ ଉଠାଉନାହାନ୍ତି। ଏବଂ ତାପରେ ଆଉ ଗୋଟେ ବଡ଼ ସମସ୍ୟା ହେଉଛି ଯେ ଜଳାଶୟ ଗୁଡ଼ିକ କଟକ ସହରରେ ବହୁ ଜଳାଶୟ ଅଛି ଯେଉଁଟାକି ପରିଷ୍କାର ପରିଚ୍ଛନ୍ନ ହେଇନି, ଯାହାଫଳରେ ମଶା ମାଛିଠୁ ଆରମ୍ଭ କରି ସବୁ ହେଉଛନ୍ତି। ଏବଂ ଆପଣଙ୍କର ୱାଟର ଲଗିଙ୍ଗର ସେଇଟା ହେଉଛି ଗୋଟେ ମୂଳ କାରଣ, ଯାହାଫଳରେ ରହୁଛି। ଏବଂ କଟକ ମାନବର ଉଚ୍ଚ ନ୍ୟାୟାଳୟରେ ଆମ ମୈତ୍ରୀ ସଂସଦ ତରଫରୁ ଗୋଟେ ଜନସ୍ୱାର୍ଥ ମାମଲା ଦାୟର ହେଇଛି, ସେଇଟା ମଧ୍ୟ ବିଚାରାଧୀନ ଅଛି। କଟକ ମ୍ୟୁନିସିପାଲିଟି ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ତାର ଜବାବ ରଖିନାହିଁ। ଆଜ୍ଞା, କରୁଛନ୍ତି କିନ୍ତୁ ପ୍ରପର ମେଜରମେଣ୍ଟରେ କରନ୍ତୁ, ଯେଉଁଟା କରିବା କଥା କରନ୍ତୁ, ଖାଲି କରିଦେଲେ କ'ଣ ହେବ? କାର୍ଯ୍ୟକ୍ରମ କେଉଁଟା ହେବ, କେଉଁ ଜାଗାରେ କେମିତି ଡିସ୍ଲେଟିଂ ହେବ, ମାନୁଆଲ୍ କେଉଁଠି ହେବ, କେଉଁଠି ମେସିନ୍ ଲାଗିବ, ଖାଲି ଗୋଟେ ତରତର ଭାବରେ ମେସିନ୍ ଲଗେଇକି ଏଠୁ ଅଧା କାଢ଼ିଦେବା ସେଠୁ ଅଧା କାଢ଼ିକି ଲୋକ ଦେଖାଣିଆ କରୁଛନ୍ତି, ତେଣୁ କଟକ ସହର ଏଥର ଜଳମନ୍ଦିରରେ ବୁଲିଯିବ। ଅପରପଟେ ଜଳବନ୍ଦୀ ସମସ୍ୟାରୁ ରକ୍ଷା ପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯାଇଥିବା କହିଛନ୍ତି ସିଏମ୍ସି କମିଶନର। ସହରରେ 4 ମାସ ପୂର୍ବରୁ ପଙ୍କ ଉଦ୍ଧାର କରାଯାଇଛି, ଡ୍ରେନ୍ ସଫେଇ କାର୍ଯ୍ୟ କରାଯାଇଛି, ଯେଉଁ ସ୍ଥାନରେ ପାଣି ଜମିବ ପାଣି ନିଷ୍କାସନ ପାଇଁ ସେହିସବୁ ସ୍ଥାନରେ ପାଣି ପମ୍ପ ବ୍ୟବସ୍ଥା କରାଯାଇଥିବା ସେ କହିଛନ୍ତି। ଆମେ ଓଭରଅଲ୍ ପ୍ରିପାରେଟରି ବି ମିଟିଂ ଗୋଟେ କରିଥିଲୁ, ଇଣ୍ଡିଭିଜୁଆଲ ଅଫିସରକୁ ଆମେ ଏରିଆ ୱାଇଜ୍ ଆସାଇନ୍ କରିଛୁ, ଯଦି ସେଇ ଏରିଆରେ କିଛି ଅସୁବିଧା ହୋଇପାରେ ଯଦି ମନସୁନ୍ ହିସାବରେ, ଦେନ୍ ଦେ ୱିଲ୍ ଇମିଡ଼ିଏଟଲି ଟେକ୍ କରେକ୍ଟିଭ୍ ଷ୍ଟେପ୍ସ। ସୋ ଜବ୍ ଡିଭିଜନ୍ ବି ଆମର ରେସ୍ପନ୍ସିବିଲିଟି ଆମେ କରିଦେଇଛୁ। ସୋ ୱି ଆର୍ ଓଭରଅଲ୍ ରେଡ଼ିନେସ୍ରେ ଅଛୁ, ହୋପ୍ଫୁଲି ଏଇଥର ଆମେ ବେଟର୍ ମ୍ୟାନେଜ୍ କରିପାରିବୁ। ଡେଫିନେଟ୍ଲି କାମ ଚାଲିଛି, ଆମର ମେଜର୍ ଡ୍ରେନ୍ସ, ଓପେନ୍ ଡ୍ରେନ୍ସ ଆଣ୍ଡ ମାଇନର୍ ଡ୍ରେନ୍ସ ଆଣ୍ଡ କଲଭର୍ଟ୍ସ ଆଣ୍ଡ ଅଲ୍ ପ୍ରକାର ଅଲ୍ ଟାଇପ୍ସ ଅଫ୍ ଡ୍ରେନ୍ସ ଆମେ ଡିଭାଇଡ଼ କରିଛୁ। ଏଭ୍ରିବଡ଼ି ଇଜ୍ ୱାର୍କିଂ ଇନ୍ ଦେର୍ ଓନ୍ ସେକ୍ଟର୍ସ। ଏଇଥର ଫ୍ଲୋର ପ୍ରୋବ୍ଲେମ୍ ହେବା କଥା ନାହିଁ, ସୋର୍ସରୁ ଏଣ୍ଡିଂ ସୁଦ୍ଧା ଯେଉଁ ଜାଗାରେ ଆମର ଟ୍ରିଟମେଣ୍ଟ ପ୍ଲାଣ୍ଟସ୍କୁ ବି ଯାଉଛି ୟା କିମ୍ବା ଟ୍ରିଟମେଣ୍ଟ ହେଇକି ଅଦରୱାଇଜ୍ କ୍ୟାନାଲ ବି ଯାଉଛି, ସବୁ ପ୍ରକାର ଆକ୍ଟିଭିଟିସ୍ ନେଇଛୁ। ଜୈକାର ଯେମିତି ସୁଭରେଜ୍ ନେଟୱାର୍କ ବି ପରଫର୍ମାନ୍ସ ଇନକ୍ରିଜ୍ ହେଉଛି, କମିସନିଂ ହେଇକି ଅଧିକା ଟୁ ଅଧିକା ଏରିଆ କଭର ହେଉଛି। ୱି ଆର୍ ଏକ୍ସପେକ୍ଟିଂ କି ଡାର୍କ ୱାଟର ଏଥର ବେଶୀ ଆମର ଲଗିଂ ହେବ ନାହିଁ, ଆଉ ଯେତିକି ରେନ୍ ୱାଟର ଷ୍ଟର୍ମ ୱାଟର ରହିବ ଆଇ ଏମ୍ ହୋପ୍ଫୁଲ୍ କି ୱି କ୍ୟାନ୍ ଡ୍ରେନ୍ ଇଟ୍ ଆଉଟ୍ ଭେରି ଫାଷ୍ଟ। ପ୍ରତିବର୍ଷ ମୌସୁମୀ ବର୍ଷାରେ କଟକ ସହରବାସୀ ଜଳବନ୍ଦୀ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି, ଆଉ ପ୍ରତିବର୍ଷ ପାଣି ପମ୍ପ ଲଗାଇ ଜଳ ନିଷ୍କାସନ କରି କଟକ ମହାନଗର ନିଗମ ଚୁପ୍ ହୋଇ ବସିପଡ଼େ। ମାତ୍ର ଏହାର ସ୍ଥାୟୀ ସମାଧାନ କରିବାରେ ବିଫଳ ହୋଇଛି କଟକ ମହାନଗର ନିଗମ। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସ, ଅର୍ଗସ୍ ନ୍ୟୁଜ୍।